ବିଶ୍ୱେ ସର୍ବଧର୍ମର ଦେବତା ଶ୍ରୀଜଗନ୍ନାଥ। ଗବେଷକମାନେ ଭିନ୍ନ ଭିନ୍ନ ଧର୍ମ ଓ ବିଭିନ୍ନ ସଂସ୍କୃତି ସହ ଶ୍ରୀଜଗନ୍ନାଥଙ୍କୁ ଯୋଡ଼ିଥାନ୍ତି। ଯେହେତୁ ନୀଳମାଧବ ଓ ବିଶ୍ୱବସୁଙ୍କ ସହ ଶ୍ରୀଜଗନ୍ନାଥଙ୍କ ସମ୍ପର୍କ ନିବିଡ଼, ତେଣୁ ତାଙ୍କୁ ଶବର ଦେବତା ବୋଲି ମଧ୍ୟ କୁହାଯାଏ। ଆଦିବାସୀ ଓ ଶବରଙ୍କ ସହ ସମ୍ପର୍କ ରଖୁଥିବା ସେମିତି ଏକ କ୍ଷେତ୍ର ହେଲା କୋରାପୁଟସ୍ଥିତ ଶାବର ଶ୍ରୀକ୍ଷେତ୍ର। ଶ୍ରୀଜଗନ୍ନାଥଙ୍କ ଶବର ପ୍ରେମର ପ୍ରତୀକ ଶାବର ଶ୍ରୀକ୍ଷେତ୍ର ମହାମାରୀ ପାଇଁ ଏଥର ହେବ ପ୍ରତୀକାତ୍ମକ ରଥଯାତ୍ରା। ଶ୍ରୀଜଗନ୍ନାଥ ସଂସ୍କୃତି ଓ ପରମ୍ପରାରେ କୋରାପୁଟର ଶାବର ଶ୍ରୀକ୍ଷେତ୍ର ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ପରି ଏଠାକାର ପୂଜା ପଦ୍ଧତି ଓ ରୀତିନୀତି ସବୁ ସମାନ, କିନ୍ତୁ ଏଠାରେ ଆଦିବାସୀ ସମ୍ପ୍ରଦାୟକୁ ଗୁରୁତ୍ୱ ଦିଆଯାଏ। ଉତ୍କଳର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଶବର ପ୍ରେମର ପ୍ରତୀକ ସ୍ୱରୂପ କୋରାପୁଟରେ ଗଢ଼ି ଉଠିଛି ଶ୍ରୀଜଗନ୍ନାଥ ମନ୍ଦିର। ମନ୍ଦିରର ଗର୍ଭଗୃହରେ ଶ୍ରୀଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କର ଚତୁର୍ଥା ମୂର୍ତ୍ତି ବିଜେ କରିଛନ୍ତି। ଶାବର ଶ୍ରୀକ୍ଷେତ୍ରର ଅନ୍ୟତମ ଆକର୍ଷଣ ହେଉଛି ପାର୍ଶ୍ୱ ଦେବାଦେବୀ ଓ ଦେଶର ବିଭିନ୍ନ ସ୍ଥାନର ଦେବତାମାନଙ୍କର ପ୍ରତିମା। ମନ୍ଦିର ବେଢ଼ା ପରିକ୍ରମା କରିବା ବେଳେ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବାର ସୁଯୋଗ ମିଳେ। ସାମୂହିକ ପ୍ରୟାସରେ ଆରମ୍ଭ ହୋଇଥିବା ଏହି ମନ୍ଦିର ପାଇଁ ଅନେକଙ୍କ ଯୋଗଦାନ ରହିଥିବା ବେଳେ ଜନୈକ ମହିଳା ହାରାମଣି ବେହେରାଣୀଙ୍କର ଅବଦାନ ଗୁରୁତ୍ୱପୂର୍ଣ୍ଣ। ଏହି ମନ୍ଦିରରେ ପ୍ରଥମେ ଆଦିବାସୀମାନଙ୍କର ଭୋଗ ଅର୍ପଣ କରାଯିବା ପରେ ଅନ୍ୟମାନଙ୍କର ଭୋଗ ଲାଗି ହୁଏ। ଶାବର ଶ୍ରୀକ୍ଷେତ୍ର ଶ୍ରୀ ବଡ଼ଦାଣ୍ଡରେ ମହାପ୍ରଭୁଙ୍କୁ ରଥ ବିଜେ କରନ୍ତି। ସେହି ସମୟରେ ଆଦିବାସୀମାନଙ୍କର ଏକ ସମୂଳ କାର୍ଯ୍ୟକ୍ରମ ରହିଥାଏ, ଗୋଷ୍ଠୀଗତ କାର୍ଯ୍ୟକ୍ରମ ରହିଥାଏ ମହାପ୍ରଭୁମାନଙ୍କ ପାଖରେ। ସେମାନେ ଗଛ ପାଚିଲା, ତାଙ୍କର ବାଡ଼ି ପାଚିଲା, ଫଳମୂଳ ଆଦି ଆଣିକି ଅର୍ପଣ କରିଥାନ୍ତି। ଏ ଯେଉଁ ଶାବର ଶ୍ରୀକ୍ଷେତ୍ର ରହିଛି, ଆଦିବାସୀ ନୃତ୍ୟ ହେଉଛି ଏହି ଯାତ୍ରାର ଏକ ବୈଶିଷ୍ଟ୍ୟ ବା ବିଶିଷ୍ଟ ଭୂମିକା ଗ୍ରହଣ କରେ। କରୋନା କଟକଣା ଯୋଗୁଁ ଗତବର୍ଷଠାରୁ ଶାବର ଶ୍ରୀକ୍ଷେତ୍ରରେ ରଥଯାତ୍ରା ବନ୍ଦ ଅଛି। ଶେଷ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା 2019 ମସିହାରେ। ଏହି ରଥଯାତ୍ରାରେ ଯୋଗ ଦେବା ପାଇଁ କେବଳ କୋରାପୁଟ ନୁହେଁ, ଆନ୍ଧ୍ରପ୍ରଦେଶରୁ ମଧ୍ୟ ବହୁ ଭକ୍ତ ଆସିଥାନ୍ତି। ଚଳିତ ବର୍ଷ କେବଳ ପ୍ରତୀକାତ୍ମକ ଭାବେ ରଥଯାତ୍ରାର ନୀତିକାନ୍ତି ଅନୁଷ୍ଠିତ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଆମର ତ ଗତବର୍ଷ ଯେମିତି ମନ୍ଦିର ପରିସର ଭିତରେ ହିଁ ରଥ ଟଣା ହେଇଥିଲା, ବାହାରକୁ ଯାଇନଥିଲା, କୌଣସି ଭକ୍ତ ଆସିନଥିଲେ, କେବଳ ସେବାୟତମାନେ ହିଁ ଏହି ନୀତିକାନ୍ତି ସମ୍ପାଦନ କରିଥିଲେ। ସେଭଳି ହେଇପାରିଲେ ଭଲ କଥା, କିନ୍ତୁ ଯେହେତୁ ସରକାର ଯଦି କହିବେ ଯେ ନାହିଁ କେବଳ ରଥ ଉପରେ ହିଁ ଠାକୁରମାନଙ୍କୁ ତୁମେ କର, ରଥ ବଢ଼ିବ ନାହିଁ, ତାହେଲେ ଆମେ ତା ସରକାରର ନିର୍ଦ୍ଦେଶନାମା ସମ୍ପୂର୍ଣ୍ଣ ଭାବରେ ମାନିକରି ନୀତିକାନ୍ତି ସମ୍ପାଦନ କରିବୁ। କୋରାପୁଟ ଶାବର ଶ୍ରୀକ୍ଷେତ୍ରର ଶ୍ରୀଜଗନ୍ନାଥ ମନ୍ଦିରର ପରମ୍ପରା ଅନନ୍ୟ ଓ ଅନୁପମ। ଏହି ପୀଠ ପ୍ରାଚୀନ ନହେଲେ ବି ନିଆରା ସଂସ୍କୃତି ଏହାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।